ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାତ୍ୟା ଦାନା ଯାଇଛି ହଟି, ହେଲେ ପ୍ରଶାସନ ଏପର୍ଯ୍ୟନ୍ତ ଘର ଉପରୁ ହଟାଇ ପାରିନାହିଁ ଗଛ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନୟାଖଣ୍ଡି ପଞ୍ଚାୟତ ଗଡ଼ ଗ୍ରାମରେ। ଗ୍ରାମର ସରୋଜ କୁମାର ସେଣ୍ଟଙ୍କ ଆଜବେଷ୍ଟ ଘର ଉପରେ ଉପୁଡ଼ି ପଡ଼ିଛି ଚାରୋଟିରୁ ଅଧିକ ଗଛ। ସରପଞ୍ଚଠାରୁ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ବିଷୟରେ ଜଣାଇବା ପରେ ଦମକଳ ବାହିନୀ ଓ ଗଛ କଟାଳୀ ଟିମ୍କୁ ପ୍ରଶାସନ ପଠାଇଥିଲା, ହେଲେ ସେମାନେ ଗଛ କାଟି ହଟାଇବାରେ ସକ୍ଷମ ହୋଇନଥିଲେ। ପଚାରିବାରୁ କହିଲେ ଅଧିକ ଯନ୍ତ୍ରପାତି ନାହିଁ, ତେଣୁ ସମ୍ପୂର୍ଣ୍ଣ ହଟାଇବା ସମ୍ଭବ ନୁହେଁ। ପରିବାର ଭୟଭୀତ ଅବସ୍ଥାରେ ରହିଛନ୍ତି। କୁଚିଆ କୋଇଲି ଆର୍ଆଇ ଦିଲୀପ କୁମାର ବାରିକ ଘଟଣାସ୍ଥଳ ପରିଦର୍ଶନ କରି ଫେରିଛନ୍ତି। ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କୁ ସାକ୍ଷାତ କରିବା ପରେ ଯଦିଓ ଗଛ କଟାଳୀ ଟିମ୍ ଯାଇଥିଲେ, ହେଲେ ସଫା କଲେ ନାହିଁ। ଶ୍ରୀ ସେଣ୍ଟ ତହସିଲଦାର ଜିତେନ୍ଦ୍ର ମୁର୍ମୁଙ୍କୁ ଭେଟିବା ପରେ ତହସିଲଦାର ଶ୍ରୀ ମୁର୍ମୁ ନିଜେ ଘଟଣାସ୍ଥଳ ପରିଦର୍ଶନ କରି ଦୁଃଖ ଅନୁଭବ କରିବା ସହିତ ତୁରନ୍ତ କିପରି ସମସ୍ୟାର ସମାଧାନ ହୋଇପାରିବ ସେଥିପାଇଁ ଉଦ୍ୟମ ଆରମ୍ଭ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଗଛ କଟା ଚାଲିଛି, ସେଥିପାଇଁ ବିଳମ୍ବ ହୋଇପାରେ ବୋଲି ବିଶେଷ ସୂଚନାରୁ ଜାଣିବାକୁ ମିଳିଛି। ପ୍ରଶାସନର ବିଳମ୍ବତା ପାଇଁ ବାହାର ମଜୁରିଆଙ୍କୁ ସଫା କାର୍ଯ୍ୟରେ ଲଗାଇଥିବା ଖବର ସଂଗ୍ରହରୁ ଜଣାଯାଇଛି। ମୋ ନାଁ ସରୋଜ କୁମାର ସେଣ୍ଟ, ଗଡ଼ ଗ୍ରାମ ନୟାଖଣ୍ଡି ପଞ୍ଚାୟତ ଆଉ ଆର୍ଆଇ ସର୍କଲ କୁଚିଆ କହିଲି। ଆମର ଦାନାରେ ବାତ୍ୟାରେ ଆମର ଚାରୋଟି ଗଛ ଉପୁଡ଼ି ମୋର ଘର ଉପରେ ସମ୍ପୂର୍ଣ୍ଣ ନଦୀ ହେଇଛି। ଆଉ ଆମେ ବାତ୍ୟା ଯେଉଁ ଚାଲିଲା ପରେ ସେଦିନ ରାସ୍ତା ସଫା କଲା ପରେ ମୁଁ ଯାଇ ଦମକଳ ବାହିନୀ କହିଲି, ସେମାନେ ଆସିଲେ ଅଳ୍ପ ଟିକେ କାଢ଼ିଲେ ପାରିଲେନି। ତା'ପରେ ଓଡ଼ା ଟିମ୍ ବାଲା ଆସିଲେ, ଯାଇ ସବ୍ କଲେକ୍ଟର୍ କହିନି, ବିଟି ଥିଲେ, ଏମ୍ଏଲ୍ଏ ଥିଲେ, ଆଉ ବିଡ଼ିଓ ବି ଏମ୍ଏଲ୍ଏ କିଏ ପଦ୍ମଲୋଚନ ପଣ୍ଡା ଥିଲେ, ତା'ପରେ ହେଉଛି ଆପଣଙ୍କର ତହସିଲଦାର ବି ଥିଲେ, ବିଡ଼ିଓ ଥିଲେ, କହିଲା ପରେ ଆପଣଙ୍କର ବି ଥିଲେ, ଚେୟାରମ୍ୟାନ୍ ବି ଥିଲେ, ସେମାନେ କହିଲା ପରେ ସେମାନେ ଆସିକି ପଠାଇଲେ। ପଠାଇଲା ପରେ ସେମାନେ ପାରିଲେନି, କହିଲେ ଆମେ କରିପାରିବୁ ନାହିଁ, ଆମ କତି ଯନ୍ତ୍ରପାତି ନାହିଁ। ତା'ପରେ ଆମେ କ'ଣ କଲୁ ନା, ଆମେ ଲୋକଙ୍କ ଦ୍ୱାରା ଗଛ କଟାଳୀଙ୍କ ଦ୍ୱାରା ଧୀରେ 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 ସେଠି ତିନି ଦିନ କାଟି ଚାଲିଛୁ, ଏବେ ସୁଦ୍ଧା କଟା ଚାଲିଛି। ଆଉ ତାଙ୍କର ସନ୍ଧ୍ୟାବେଳେ ମୋ ଭାଇ ଘରେ ମୁଁ ଖାଉଛି, ସେ ଆର୍ଆଇ ଆସିକି ଦେଖିବ ଆସିଲେ ମୋ ଭାଇ ଘରେ ଖାଉଛି, ପଚାରିଲେ ସେଠୁ କେଉଁଠି ଭାଲି ସେଟା କ'ଣ, ମୁଁ ଭାଇ ଘର ସେଠି ସେଠି ମୁଁ ରହିଛୁ, ନା ନା ଆମେ ରହିନୁ, ଏଇଟା ହେଉଛି ଭାଇ ଘର, ମୁଁ ଏଠି ତାଙ୍କୁ ଆମ ଦୁଇ ଜଣ ହାଇଛି, ମୁଁ ଭାଇ ଘରେ ଖାଉଛି, ଆଉ କିଛି ଦେଖିଲେ ନା କିଛି ହେଇନି, ଏହା କହି ସେ ପଳେଇଲେ, ଏହା କେଉଁ ତଦନ୍ତ କଲେ ନାହିଁ, ପଚାରିଲେନି କାଁ କାହିଁକି ଆସିଥିଲେ, ନା କ'ଣ ମୁଁ ନାଁ କହିଲେ, ସେ କିଛି ତଦନ୍ତ କଲେନି, କିଛି ଫଟୋ ନେଲେ, କିଛି ଦେଖିଲେ ନାହିଁ, ସିଧା ତାଙ୍କର ପଳେଇଲେ। ଯାଇ ମୋତେ ବାଟରେ କହିଲେ, ବାଟ ମୁଁ ଗୁଡ଼େଇ ଗୁଡ଼େଇ ଗଲା ପରେ ଆଉ ମୁଁ ଅନୁସାରେ କ'ଣ ହେଲା, କ'ଣ ପାଇଁ ମୁଁ ଦେଖିଲେ ନା ନା କିଛି ଦେଖାଯିବ ନାହିଁ, ତୁମେ ଦେଖାଯିବନି କିଛି। ଆର୍ଆଇଙ୍କ ନାଁ କ'ଣ? ଆର୍ଆଇ ନାଁ କୁଚାକୁଲି ଆର୍ଆଇ, ମୁଁ କୁଚାକୁଲି ଆର୍ଆଇ। ଏଇଭଳିଆ ଯେଉଁ ଭୟଭୀତ ଅବସ୍ଥାରେ ଗଛ ପଡ଼ିଛି ଅଛନ୍ତି, ଆପଣ କେମିତି ରହୁଛନ୍ତି? ମୁଁ ବାହାରେ ଭାଇ ଗୋଟେ ଖାଉଛୁ, ବାହାରେ ଆମେ ଆସିକି ରହୁଛୁ, ସେଇ ସାଇଟ୍ରେ ଆମ ପାଖ ଇଅର ଆସିକି ରହୁଛୁ, ରାତିରେ ପୁଣି ଯାଇକି ସଫା କରିକି ରହୁଛୁ ଆଉ କ'ଣ କରିବୁ। ତାହେଲେ ଆପଣ ଗାଁ ଲୋକ ଡାକି କଟାକୁଟି କରୁଛନ୍ତି, ସରକାରୀ ଟିମ୍ କୌଣସି ପ୍ରକାର? ଆମ ଗାଁ ସାହା ଲୋକ ସମସ୍ତେ ଥିଲେ, ସେ ବି ପଚାରିଲେ କ'ଣ କଲେ, କିଛି କହିଲେନି, ସମସ୍ତେ ବି ଲୋକ ସାହାଯ୍ୟ କରୁଛନ୍ତି, ସମସ୍ତେ ଯାଇକି ଡାଳ କାଟିକି ଟାଣିକି ସେମାନେ ସବୁ ବି କାଢ଼ିଲେ। ଆମେ ସେଇଠି ଗୋଟେ ଗଛ କଟାଳି ସେ ଲମ୍ବ ହେଇଗର ତାଙ୍କ ଘରେ ଅଛି, ଯେଉଁ ଆଦିବାସୀ ଛୁଆଟେ, ସେଇଟାକୁ ସେ ଚଢ଼େଇକି ସବୁ କଟା କରେଇଲା, କଲାପରେ ଧୀରେ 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 ଆମେ ବର୍ତ୍ତମାନ ଯାଉ ଟିକେ ଗଛଟା ନଦୀ ହେଲେ ବି ସୁଦ୍ଧା ଗଛଟା ଉପରୁ ଲୋଡ଼୍ଟା ଟିକେ କମିଯାଇଛି, ତେଣୁକରି ଆମେ ତା'ପରେ ଧୀରେ ଧୀରେ ଆଉ କେତେ ଦିନ ଲାଗିବ ଦେଖାଯିବ କଟାଯିବା ପାଇଁ। ତାହେଲେ ଆପଣ କହିବା ମତ କୁଚିଆ କୁଲି ଆରେ ଆସିଲେ, କିନ୍ତୁ କିଛି ତଦନ୍ତ କଲେ ନାହିଁ, ତଦନ୍ତ କଲେ ନାହିଁ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।